ଉଚ୍ଚ ପାହାଡ଼, ପାଦଦେଶରେ ବହିଯାଉଛି ଅଙ୍କାବଙ୍କା ନଈ, ରବି କିରଣର ପହିଲି ସ୍ପର୍ଶରେ ଝଟକି ଉଠୁଛି ଧରଣୀ ରାଣୀ। ଶୀତୁଆ ସକାଳରେ ପ୍ରକୃତିର ଅପରୂପ ଶୋଭାକୁ ଦେଖି ଉଲ୍ଲସିତ ପର୍ଯ୍ୟଟକ, କିଏ ସେଲ୍ଫି ନେଉଛି ତ ଆଉ କିଏ ରିଲ୍ସ ବନାଉଛି, ପୁଣି ସବୁଜ ବନାନୀର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଯୁବପିଢ଼ି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲପାର ଜେନାଡଙ୍ଗର ପାହାଡ଼ରେ ଲାଗୁଛି ଲୋକଙ୍କ ଗହଳି। ଦିନେ ଲଣ୍ଡା ଥିବା ଏହି ପାହାଡ଼ ଏବେ ଗାଁ ଲୋକଙ୍କ ଉଦ୍ୟମରେ ସବୁଜିମାମୟ, ଯାହାର ସୌନ୍ଦର୍ଯ୍ୟତାକୁ ଆହୁରି ବଢ଼ାଇ ଦେଉଛି ତେଲ ନଦୀ, ଯେଉଁଥିପାଇଁ ପ୍ରତିଦିନ ଏଠାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଆମର ପାଦଦେଶରେ, ଏଇ ଜଙ୍ଗଲ ପାଦଦେଶରେ ତେଲ ନଦୀ ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ଭରା ତେଲ ନଦୀ ଅଛେ। ଆଉ ଆମର ଜଙ୍ଗଲର ଦୁଇ ପାର୍ଶ୍ୱରେ ଦୁଇଟା ଓଭରବ୍ରିଜ୍ ଅଛେ, ଆଉ ବୁଲାବୁଲି କରିବା ପାଇଁ ଲୋକଙ୍କର ବହୁତ ତାମାନେ ଅସୁବିଧା ହେଉଛେ, ଯେହେତୁ ଆମର ରାସ୍ତା ବାଟ ନାହିଁ ନା ଯେନ୍ ସ୍ଥଳୀ ମଙ୍ଗେ ଯିବା ପାଇଁ। କେବଳ ପ୍ରକୃତି ନୁହେଁ, ଲୋକଙ୍କୁ ଆକର୍ଷିତ କରୁଛି ବିଭିନ୍ନ ମନ୍ଦିର। ପାହାଡ଼ ଉପରେ ରହିଛି ଭଗବାନ ଶ୍ରୀରାମ, ଜେନାବୁଢ଼ା ମନ୍ଦିର, ଯୋଗୀ ମଠ ସହିତ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ପଦଚିହ୍ନ। ଗ୍ରାମବାସୀ ଓ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ଏହାର ରକ୍ଷଣାବେକ୍ଷଣ କରାଯାଉଛି। ପର୍ଯ୍ୟଟକଙ୍କୁ ପ୍ରକୃତି କୋଳରେ ବିଭିନ୍ନ ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ଗାଁ ଲୋକେ। ଗୋଟେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା ଗୋଟେ, ତ ଏଇ ଜାଗା ଆମର ପୁରା ସମସ୍ତଙ୍କର ଲୋକଲୋଚନକେ ଆଣବାର୍ ଲାଗି ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ ମନରେଗା ଯୋଜନାରେ ଆମେ ଆରମ୍ଭ କରିଛୁ। ଆଉ ଇନେ ନଳକୁଆ ଗୋଟେ କମ୍ୟୁନିଟି ଟଏଲେଟ୍ ଗୋଟେ ଫାଷ୍ଟ କର୍ମୁ ତାର ସ୍ୱଚ୍ଛତା ଲାଗି, ତ ହଜାର ହଜାର ଲୋକ ତା ପିକନିକ୍ ସିଜନ୍ରେ ଆସୁଛନ୍। ଜେନାଡଙ୍ଗରକେ ଲାଗିକିନା ଆମର ତେଲ ନଦୀ ବି ଅଛେ, ଆଉ ଇଆଡ଼େ ଗୋଟେ ଏକ୍ୱାଡକ୍ଟ ବ୍ରିଜ୍ ଅଛେ ଯେନ୍ଟାକି ମାନେ ଇଣ୍ଡିଆରେ ଏକ ନମ୍ବର କି ଦୁଇ ନମ୍ବର ଅଛି ବୋଲି ମୁଇଁ ଶୁଣିଥିଲି। ଆଉ ଇନେ ରାମ ମନ୍ଦିର ବି ଅଛେ, ଜେନାଖାଲ ଅଛେ ଯେନ୍ଟାକି ଆମର ଛତ ଯାତ୍ରାରେ ବି ମଧ୍ୟ ପ୍ରସିଦ୍ଧ ଅଛେ। ପ୍ରଶାସନକେ ବି ଗୁହାରି କର୍ମା, ଆଉ ଏଇ ଗଣମାଧ୍ୟମ ମାଧ୍ୟମରେ ବି ମୁଇଁ ଜଣାବା ଲାଗି ଚାହୁଁଛେ ଯେ ସେମାନଙ୍କର ଯଦି ହାତ ବଢ଼ାବେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ରେଭିନ୍ୟୁ ଜେନେରେଟ୍ ମଧ୍ୟ ହେବା, ଛତିଶଗଡ଼ ବର୍ଡର୍ ବି ଏଇଟା ଲାଗିକରି ଅଛେ। ଧର୍ମଗଡ଼ ସହରଠାରୁ 3 କିଲୋମିଟର ଦୂରରେ ରହିଛି ଜେନା ପାହାଡ଼, ଏହା ଆଗକୁ ଇକୋ ଟୁରିଜିମ୍ର ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।